ଗ୍ୟାସ୍ ଟାଙ୍କି ଫାଟି ଘରର ପାଞ୍ଚ ଆହତ। ଯାଜପୁର ସଦର ଥାନା ଅନ୍ତର୍ଗତ ନାଥସାହି ଗ୍ରାମର ଦିଜ କୁଣ୍ଡୁଙ୍କ ଘରେ ରୋଷେଇ କରିବା ସମୟରେ ଗ୍ୟାସ୍ ଟାଙ୍କିଟି ଫାଟି ପାଞ୍ଚ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦିଜ କୁଣ୍ଡୁ, ପତ୍ନୀ ବିଜୁଳି କୁଣ୍ଡୁ ଏବଂ ବିବାହିତା ଝିଅ ଏବଂ ଜ୍ୱାଇଁ ନାରାୟଣ ସାହୁ ନାତୁଣୀ ସମସ୍ତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ୱଶୁର ଥାକି ପଟେ ପଡ଼ିଛନ୍ତି, ଛୁଆଟେ ଥାକି ପଟେ ପଡ଼ିଛି, ଅଲଗା ଥାକି ପଟେ ପଡ଼ିଛନ୍ତି, ଶାଶୁ ଖାଇ ପଟେ ପଡ଼ିଛନ୍ତି। ଅଧିକ ଗୁରୁତର ତାଙ୍କର ଯେଉଁ ବୋଉ ହବ ସିଏ ବେଶୀ ହେଇଛନ୍ତି, ଛୋଟ ଛୁଆଟା ତାଙ୍କୁ କ'ଣ ଆମେ ଠିକ୍ଠାକ୍ କରୁଛୁ ଦେଖିବୁ। ମୁଁ ତେବେ ଆସିଲି ତେବେ ତାର ଗୋଟେ ଦେଖିବି, ଶୌଚାଳୟ ଲାଗିବି, ଦେଖିଲା ପରେ ତାକୁ କରିଛି। ବଟ୍ ସେଇ ପେସେଣ୍ଟ ଯିବାର ଅଛି କଟା ଲେଡ଼ି ମୁଁ ଲାଷ୍ଟ କଥା ଏଇଠି ଠିକ୍ଟା ହେଇଯିବ। ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।